ହାଇ ଫ୍ରେଣ୍ଡସ୍, ଟାଇମ୍ ଆସିକି 5ଟା ହେଲାଣି। ବେଳ ବୁଡ଼ି ଅନ୍ଧାର ହେଲାଣି, ତଥାପି ମୋ ଭାଇର ଦେଖା ନାହିଁ। କେଜାଣି ଆଜି ମୁଁ ରାକ୍ଷୀ ବାନ୍ଧି ପାରିବି ନା ନାହିଁ। ଆଜି ମୁଁ ବହୁତ ରାଗିଛି। ଟାଇମ୍ ଦେଖନ୍ତୁ କେତେ ହେଲାଣି। ଏବେ ଯାଇ ମୋର ଜଣେ ମାଉସୀ ପୁଅର ଦେଖା ମିଳିଲା। ମୁଁ ପୂଜା କରିକି ଟିକା ଚନ୍ଦନ ମାରିକି ରାକ୍ଷୀଟି ବାନ୍ଧିଦେଲି। ମୋ ପୁଅ ଖାଲି ଅନେଇଛି କେତେବେଳେ ମିଠା ଖାଇବି ବୋଲି। ସବୁ ଭଉଣୀମାନେ ନିଜ ନିଜ ଭାଇଙ୍କୁ ରାକ୍ଷୀ ବାନ୍ଧିକି ଗିଫ୍ଟ ପାଇଲେଣି, ହେଲେ ଆମେ ଦୁଇ ଜଣ ଏବେ ଯାଇକି ରାକ୍ଷୀ ବାନ୍ଧୁଛୁ। ମୋର ରାକ୍ଷୀ ବନ୍ଧା ସରିଲା ପରେ ମୋ ସାନ ଭଉଣୀ ଏବେ ରାକ୍ଷୀଟି ବାନ୍ଧୁଛି। ଏବେ ମୁଁ ୱେଟ୍ କରିଛି କେତେବେଳେ ମୋ ଭାଇ ଆସିବ, ତାକୁ ମୁଁ ରାକ୍ଷୀ ବାନ୍ଧିବି। ଫାଇନାଲି ମୋର ଭଲ ଟାଇମ୍ ଆସିଗଲା। ମୋ ଭାଇ ମୋ ପାଖକୁ ଫେରି ଆସିଲା ଗାଡ଼ି ଖାଲି କରିକି। ବହୁତ ଲେଟ୍ରେ ଆସିଲା, ତଥାପି ଠିକ୍ ସମୟରେ ପହଞ୍ଚିଗଲା। ଆଉ ସେ ଗାଧୋଇ ନଥିଲା କି ଖାଇ ବି ନଥିଲା, କିନ୍ତୁ ମୁଁ ତାକୁ କହିଲି, ଆଗ ତୁ ଯା ଗାଧେଇ ଦେ, ପରେ ଖାଇବୁ, ମୁଁ ତୋତେ ଆଗ ରାକ୍ଷୀ ବାନ୍ଧିଦିଏ। ମୁଁ ସେପଟେ ତାର ଆରତି କରୁଛି ବେଳେ ସେ କହୁଛି, ମୋତେ ଦେଖେ, ନହେଲେ ତୁ ନିଆଁ ଲଗେଇଦେବୁନି ବୋଲି। ରାକ୍ଷୀ ବାନ୍ଧି ଦୁଇ ଜଣ ଭାଇ ଅଛନ୍ତି, ହେଲେ ଜଣେ ସିକ୍ରେଟ୍ ଭାଇ। ସେ ଏତେ ମାନେ ସେ ଭିଡ଼ିଓ ଫିଡ଼ିଓରେ ଆସନ୍ତିନି। ଏବେ ମୁଁ ରାକ୍ଷୀଟି ବାନ୍ଧି ସାରିଲି। ମୁଁ ତାଙ୍କୁ ମୁଣ୍ଡିଆ ମାରିଲି, ସେ ମୋତେ ଆଶୀର୍ବାଦ ଦେଲେ। ମୁଁ ମିଠା ଖୁଆଇଲି, ସେ ବି ମୋତେ ଖୁଆଇଦେଲେ। ତାପରେ ମୋତେ ମୋର ପାଉଣା ଦେଲେ। ଆଉ so be happy. Thanks for watching my video. So all happy.